ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିରାଜ ଶ୍ରୀ ସନ୍ତୋଷ କୁମାର ସାହୁ। ଆଜି ଆମେ ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ପାଟିରେ କର ଛିଡ଼ିବା, ଜିଭରୁ ଛାଲ ଛାଡ଼ିବା, ତାଳୁକାରେ ଘା ଦେଖାଦେବା, ଘିମିରି ଭଳି ଦେଖାଦେବା, ଏସବୁ ଜିନିଷ ଆଜ୍ଞା ସାଧାରଣତଃ ଛୋଟ ପିଲାଠାରୁ ବୟସ୍କ ଲୋକଙ୍କ ମଧ୍ୟରେ ଦେଖାଦେଉଛି। ତେଣୁ ଏହାର ଉପଚାର ପାଇଁ ଆଜ୍ଞା ଆପଣଙ୍କୁ ଗୋଟିଏ ଘରୋଇ ଉପଚାର କହୁଛି ଆଜ୍ଞା। ଛୋଟ ପିଲାମାନେ ଆଜ୍ଞା ଏଥିରେ ହସି ପାରିବେନି, କିଛି ଖାଇପାରିବେନି, ବିଭିନ୍ନ ପ୍ରକାର କଷ୍ଟ ଅନୁଭବ କରିବେ ଆଜ୍ଞା। ତେଣୁ ଏଥିପାଇଁ ଆପଣ କ'ଣ କରିବେ? ମେଣ୍ଡି ଦୁଧରେ ଆଜ୍ଞା ଅନନ୍ତ ମୂଳକୁ ବାଟି ସେ ପିଲା ପାଟିରେ ବାରମ୍ବାର ବ୍ୟବହାର କରିବେ। ଯଦି ଏହା ନ କରିପାରିଲେ, ବାଡ଼ିଅଁଳା ସର୍ବାଙ୍ଗ କିମ୍ବା ପତ୍ରକୁ ମା କ୍ଷୀରରେ ବାଟି ପାଟିରେ ବ୍ୟବହାର କଲେ ଆପଣ ଦେଖିବେ, ନିଶ୍ଚିତ ଭାବରେ ସବୁ ପ୍ରକାର ରୋଗ ପାଟିରୁ ଉପଶମ ପାଇବେ। ଏତିକି କରନ୍ତୁ ଆଜ୍ଞା। ଆଉ ବୟସ୍କ ଲୋକଙ୍କ ପକ୍ଷରେ ଆଜ୍ଞା, ଇଏ ଆମର ଅଗରା ଗଛ ଆଜ୍ଞା। ଏ ଅଗରା ଗଛର ଆଜ୍ଞା ଚେରର କଞ୍ଚା ଚୋପା ଆଜ୍ଞା ଖଣ୍ଡେ ପିପଳି ମିଶାଇ ମହୁ ସାଙ୍ଗରେ ଆପଣ ସେମିତି ପାଟିରେ ବ୍ୟବହାର କରିବେ, କୌଣସି କ୍ଷତ ଦେଖିବେନି। ଜିଭର ଘା, ତାଳୁକା ଘା, ଗାଲ କର ଛିଡ଼ା, ଏସବୁ ଚାଲିଯିବ। କିନ୍ତୁ ଏହାର କ୍ଷୀର ଆଜ୍ଞା ଦେଖିବେ, ଯୋଉ କଳ ଛିଡୁଛି, ସେ କଳ ଛିଡ଼ାରେ ଏହାର କ୍ଷୀରଟା ବ୍ୟବହାର କରିବେ। ଏକୁ ଛିଣ୍ଡେଇ ଦେଲା ପରେ ଫୁଲ ଦେହରୁ ବାହାରିବ, ଏ ପତ୍ର ଅଗିଲାରୁ ମଧ୍ୟ ବାହାରିବ। ସେ ରସଟାକୁ ଆପଣ ସେ କଳ ଛିଡ଼ାରେ ଲଗେଇବେ। ଏତିକି କରନ୍ତୁ ଆଜ୍ଞା, ପୁରା ଉପକାର ନିଶ୍ଚିତ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଜ୍ଞା ଭୁଲିବେନି। ଆଗାମୀ ଭିଡ଼ିଓଟି କେଉଁ ବିଷୟରେ ଆଣିବା, ଆପଣମାନେ କମେଣ୍ଟରେ ଜଣାଇଲେ ନିଶ୍ଚିତ ଆମେ ସେ ବିଷୟରେ ଉପସ୍ଥାପନା କରିବୁ। ଏତିକିରେ ରହିଲି ଆଜ୍ଞା, ନମସ୍କାର।